ଖରାଦିନରେ ଏକ ବଢ଼ିଆ ଥଣ୍ଡା ସେକ୍ରୁ ଅଧିକ ସତେଜତା ଆଉ କିଛି ଦେଇନଥାଏ। ଆଉ ଯେବେ ଏହାକୁ ଫଳର ରାଜା ସହିତ ତିଆରି କରାଯାଏ, ତେବେ ତାହା ହେଇଯାଏ ସ୍ୱର୍ଗୀୟ ଆନନ୍ଦ ଦେଉଥିବା ମିଲ୍କ ସେକ୍। ତେଣୁ ଆସନ୍ତୁ ତିଆରି କରିବା ଏକ ସ୍ୱାଦିଷ୍ଟ ମ୍ୟାଙ୍ଗୋ ସେକ୍ ଅମୁଲ ସହିତ। ଆବଶ୍ୟକ ସାମଗ୍ରୀଗୁଡ଼ିକ ହେଉଛି 180 ମିଲି ଅମୁଲ ତାଜା ମିଲ୍କ, ଏକ ସ୍କୁପ୍ ଅମୁଲ ଆଲଫୋନ୍ସୋ ମାର୍ଭେଲ ଆଇସ୍କ୍ରିମ୍, ଏକ ପାଚିଲା ଆମ୍ବ, 2ରୁ 3 ବଡ଼ ଚାମଚ ଚିନି। ଏକ ପାଚିଲା ଆମ୍ବ ନେଇ ତାହାକୁ ଛୋଟ ଛୋଟ ଖଣ୍ଡରେ କାଟନ୍ତୁ। ଏହି କଟା ଖଣ୍ଡଗୁଡ଼ିକୁ ଏକ ଜାର୍ରେ ପକାନ୍ତୁ। ଚିନି ମଧ୍ୟ ପକାଇ ଦିଅନ୍ତୁ। ଆମ୍ବ ଓ ଚିନିର ମିଶ୍ରଣ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ବ୍ଲେଣ୍ଡ କରନ୍ତୁ। ଏହାପରେ କିଛି ପରିମାଣରେ ଅମୁଲ ତାଜା ମିଲ୍କ ମିଶାଇ ଆଉ ଟିକେ ବ୍ଲେଣ୍ଡ କରନ୍ତୁ। କ୍ଷୀର ଓ ଆମ୍ବ ଏବେ ମିଶିଯାଇ ଏକ ମିଠା ସେକ୍ରେ ପରିଣତ ହେଇଯିବ। ଏହି ଫ୍ରୁଟି ଓ ଭେନିଲା ସେକ୍କୁ ଏକ ଲମ୍ବା ଗ୍ଲାସରେ ଢାଳି ଦିଅନ୍ତୁ। ଏବେ ସ୍ପେଶାଲ ଟପିଂ ମିଶାଇବାର ସମୟ। ଅମୁଲ ଆଲଫୋନ୍ସୋ ମାର୍ଭେଲ ଆଇସ୍କ୍ରିମ୍ର ଏକ ବଡ଼ ସ୍କୁପ୍ ନିଅନ୍ତୁ ଏବଂ ଗ୍ଲାସକୁ ଏଥିରେ ପୂର୍ଣ୍ଣ କରିଦିଅନ୍ତୁ। ଶାନ୍ତିରେ ବସନ୍ତୁ ଆଉ ନିଜର ମ୍ୟାଙ୍ଗୋ ସେକ୍ର ମଜା ନିଅନ୍ତୁ। ଏହା ସ୍ୱାସ୍ଥ୍ୟକର, ଏହା ସ୍ୱାଦିଷ୍ଟ ଆଉ ଗରମକୁ ପରାଜିତ କରିବାର ଏକ ସର୍ବୋତ୍ତମ ଉପାୟ।